Hello friends, once again welcome back to my channel. ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ବିନା ପିଆଜ ରସୁଣରେ ଆଉ ଗୋଟେ ରେସିପି ସେୟାର କରିବି, ଯାହାର ନାଁ ହେଉଛି ଭେଜିସ୍ ଲୋଡେଡ଼ ହେଲ୍ଦି ପାସ୍ତା। ତ ଚାଲନ୍ତୁ ରେସିପିଟାକୁ ପ୍ରଥମେ ଷ୍ଟାର୍ଟ କରିବା। ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ପାସ୍ତାଟାକୁ ପ୍ରଥମେ ସିଝେଇବା ପାଇଁ ଗୋଟେ କଡ଼େଇରେ ପାଣି ନେଇଛି। ଆପଣମାନେ ଦେଖିପାରୁଥିବେ, ଏତିକି କ୍ୱାଣ୍ଟିଟିରେ ଆପଣ ନିଅନ୍ତୁ। ପାଣିଟା ଯେତେବେଳେ ଅଳ୍ପ ବଏଲ୍ ହେଇ ଆସିଲା, ମୁଁ ଏଇଠି ପାସ୍ତାଟାକୁ ଆଡ଼୍ କଲି। ମୁଁ ଏଇଠି ସ୍ପାଇରାଲ୍ ପାସ୍ତା ନେଇଛି। ଆପଣମାନେ ପାସ୍ତାଟାର ସେପ୍ଟାକୁ ଦେଖିପାରୁଥିବେ। କ୍ୱାଣ୍ଟିଟି ଆପଣମାନେ ଆପଣମାନଙ୍କ ହିସାବରେ କମ୍ ବେଶୀ ନେଇପାରିବେ। ମୁଁ ଏଠି ଗୋଟେ କପ୍ ନେଇଛି, ବଡ଼ କପ୍। ଏଇଠି ଦେଖି ନିଅନ୍ତୁ, ମୁଁ ଏଇଠି ଏଇ ସ୍ପାଇରାଲ୍ ପାସ୍ତା ନେଇଛି। ଠିକ୍ ଅଛି, ଆପଣମାନେ ଏଥିରୁ ସେପ୍ଟା ଜାଣିପାରିଥିବେ। ଆପଣମାନେ ଯେଉଁ ଟାଇପ୍ର ବି ପାସ୍ତାରେ ଏଇଟା ବନେଇ ପାରିବେ, ସେମିତି ନୁହଁ କି ଆପଣ ଏଇଟା ହିଁ ନେବେ। ତ ଏଇଠି ଦେଖିପାରୁଥିବେ, ଏତିକି ଟାଇମ୍ରେ ଆପଣମାନେ ପାସ୍ତାଟାକୁ ବାହାର କରିନେବେ। ଏଇଟା ସିଝିଗଲା ଫ୍ରେଣ୍ଡସ୍। ଏଇଟା ମଇଦା ପାସ୍ତା ନୁହଁ, ତ ଏଇଟା ପୁରା କମ୍ପ୍ଲିଟ୍ ହେଲ୍ଦି। ଆପଣମାନେ ମଧ୍ୟ ମାର୍କେଟରୁ ଏମିତି ଟାଇପ୍ର ପାସ୍ତା ଆଣିପାରିବେ। ଏଇଟା ଆପଣମାନେ ଛୋଟ ଛୁଆମାନଙ୍କୁ ବି ଦେଇପାରିବେ, ସେମାନଙ୍କ ପାଇଁ ବି କମ୍ପ୍ଲିଟ୍ ହେଲ୍ଦି। ନେକ୍ସଟ ଏଇଠି ମୁଁ ଆପଣମାନଙ୍କୁ ଦେଖେଇ ନେଉଛି ମୁଁ ଏଥିରେ କ'ଣ କ'ଣ ଭେଜିଟେବଲ୍ସ ୟୁଜ୍ କରିଛି। ପ୍ରଥମେ ଆପଣମାନେ ଦେଖିପାରୁଥିବେ, ପୁରା ଛୋଟ ଛୋଟ କଟା ହେଇଛି କ୍ୟାପ୍ସିକମ୍, ଆଳୁ, ଅଳ୍ପ ମଟର, ଏଇଠି ବିଟରୁଟ୍, ତାପରେ ନେକ୍ସଟ ଅଳ୍ପ ଗାଜର, ତାପରେ ଗୋଟେ ବଡ଼ ଟମାଟୋ। ଛୋଟ ଛୁଆମାନେ ଭେଜିଟେବଲ୍ ଖାଇବାକୁ ପସନ୍ଦ କରନ୍ତିନି। ଆପଣମାନେ ତାଙ୍କୁ ଏମିତି ୱେରେ କରିକି ଖୁଆନ୍ତୁ, ସେମାନେ ଆରାମସେ ଖାଇଦେବେ ତାକୁ, ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ଏଇଟା ଦେଖିପାରୁଥିବେ। ଆପଣମାନେ ଯଦି ଆଉ କିଛି ଭେଜିଟେବଲ୍ସ ଆଡ଼୍ କରିବାକୁ ଚାହୁଁଛନ୍ତି ବି କରିପାରିବେ। ଆଉ ଏଇଠି ଗୋଟେ କଞ୍ଚା ଲଙ୍କା, ଯେହେତୁ ମୋତେ ବେଶୀ ରାଗ କରିବାର ନାହିଁ ଏଇଟାକୁ, ତେଣୁକରି ମୁଁ ଏଠି ଗୋଟେ ହିଁ ୟୁଜ୍ କରିଛି। ଏଠି ଦେଖିପାରୁଥିବେ, ପାସ୍ତାଟା ଏଇଠି ସିଝିକି ପୁରା କମ୍ପ୍ଲିଟ୍ ରେଡ଼ି। ତ ଚାଲନ୍ତୁ, ପ୍ରଥମେ ଏଇଠି ମୁଁ ପୁଣି ଥରେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଆଉ ଗୋଟେ କଡ଼େଇ ନେଇ ନେଲି। ଏଇଠି ଗ୍ୟାସ୍ର ଫ୍ଲେମ୍ ଏଇଠି ହାଇ ଅଛି। ଦେଖିପାରୁଥିବେ, କଡ଼େଇଟା ଏଇଠି ପୁରା ତାତିଗଲାଣି। ତ ମୁଁ ଏଇଠି ଏବେ 2 ସ୍ପୁନ୍ ତେଲ ଆଡ଼୍ କଲି। ତେଲଟା ଯେତେବେଳେ ଗରମ ହେଇ ଆସିବ, ଏଠି ଦେଖିପାରୁଥିବେ, ମୁଁ ହାଫ୍ ଟି ସ୍ପୁନ୍ ଜିରା ପକାଇଲି। ତାପରେ ଯେଉଁ କଞ୍ଚା ଲଙ୍କାଟା ଗୋଟେ କାଟିକି ରଖିଥିଲି, ସେଇଟାକୁ ବି ପକାଇଦେଲି। ଏଇଟା ବି ଦେଖିପାରୁଥିବେ, ହେଇଗଲା। ତ ମୁଁ ଯେହେତୁ ଏଥିରେ ପିଆଜ ରସୁଣର ୟୁଜ୍ କରୁନି, ଯେଉଁ ପରିବା ଗୁଡ଼ା କାଟିକି ରଖିଥିଲି, ପ୍ରଥମେ ମୁଁ ସେଥିରୁ ଆଳୁଟା ପକାଇଦେଲି। ତାପରେ ଏଇଠି ବାକି ସବୁ ପରିବା ଗୁଡ଼ାକ ମଧ୍ୟ ପକାଇ ଦେଉଛି। ଏଗୁଡ଼ାକୁ ପ୍ରଥମେ ଟିକେ ଭଲ ଭାବରେ ଫ୍ରାଏ କରିନେବା। ଦେଖିପାରୁଥିବେ, ଏଇଠି ମୁଁ ସବୁ ପରିବା ଗୁଡ଼ାକ ଏକା ସାଙ୍ଗରେ ଏଇଠି ଆଡ଼୍ କରିଦେଉଛି। ଆକୁ ଭଲ ଭାବରେ ପ୍ରଥମେ ଭାଜି ନେଉଛି। ଏଇଟା ଏବେ ପୁରା କମ୍ପ୍ଲିଟ୍ ଭାଜି ହେଇଗଲା ପରେ, ତାପରେ ମୁଁ ଏଥିରେ ସବୁ ମସଲା ଗୁଡ଼ାକ ଯାହା ବି ପକାଇବାର ଥିବ ଏଥିରେ ପକାଇଦେବି। ଏଠି ଯେହେତୁ ମୁଁ ପିଆଜ ରସୁଣ କିଛି ୟୁଜ୍ କରିନି, ସେଥିପାଇଁ ଯେଉଁ ମସଲାଟା ବି ନେଇଛି, ସେଇଟା ବିନା ପିଆଜ ରସୁଣର ଏଠି ପକାଇବି। ତ ପରିବାଟା ଦେଖିପାରୁଥିବେ, ଅଳ୍ପ ଯେତେବେଳେ ସିଝି ଆସିଲା, ସେତେବେଳେ ମୁଁ ଏଠି ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇଲି। ତାପରେ ଏଠି ହାଫ୍ ଟି ସ୍ପୁନ୍ ଲଙ୍କା ପାଉଡ଼ର। ଏଠି ଯେହେତୁ ବିଟରୁଟ୍ ପଡ଼ିଛି, ସେଇଟା ଆପେ ଆପେ କଲର୍ ହେଇ ଆସିବ। ତାପରେ ଏଠି ଗୋଟେ ଟି ସ୍ପୁନ୍ ବିନା ପିଆଜ ରସୁଣର ମସଲା ପାଉଡ଼ର ମୁଁ ଏଠି ପକାଇଲି। ଏଗୁଡ଼ାକୁ ଏବେ ଏମିତି ମିକ୍ସ କରିଦେଇକି ଆଉ ଅଳ୍ପ ସମୟ ଛାଡ଼ିଦେବେ। ଏଇ ଟାଇମ୍ରେ ହିଁ ମୁଁ ଏଇଠି ଯେଉଁ କାଟିକି ରଖିଥିଲି ଟମାଟୋ, ସେଇଟା ମଧ୍ୟ ଆଡ଼୍ କରିଦେଲି ଏଥିରେ। ଟମାଟୋ ପକାଇ ସାରିଲା ପରେ ଏଇଟାକୁ ଟିକେ ମିକ୍ସ କରିକି, ଯେହେତୁ ମୁଁ ଏବେ ଟମାଟୋଟା ଏଥିରେ ଆଡ଼୍ କଲି, ତାପରେ ଏଇଟା ସିଝିବା ପାଇଁ ଲୁଣ ମଧ୍ୟ ଏବେ ଏଇ ଷ୍ଟେଜ୍ରେ ଆଡ଼୍ କରିଦେଉଛି। ଲୁଣ ଏଇଠି ମୁଁ ଗୋଟେ ଟି ସ୍ପୁନ୍ ୟୁଜ୍ କରିଛି। ତାପରେ ଏଇଟାକୁ ଆଉ ଟିକେ ଫ୍ରାଏ କରିଦେଇକି, ମୁଁ ଯେହେତୁ ପରିବା ଗୁଡ଼ାକ ବହୁତ ଛୋଟ ଛୋଟ କାଟିଛି, ବହୁତ ଜଲ୍ଦି ସିଝିଯିବ ମଧ୍ୟ। ତାପରେ ଯେଉଁ ମୁଁ ସିଝେଇକି ରଖିଛି ପାସ୍ତାଟାକୁ, ଏଥିରେ ଏବେ ଏଇ ଟାଇମ୍ରେ ଆଡ଼୍ କରିଦେଲି। ଆପଣମାନେ ବାହାର ଖାଦ୍ୟକୁ ବେଶୀ ନ ୟୁଜ୍ କରିକି ନିଜେ ନିଜେ ଛୋଟ ଛୁଆମାନଙ୍କ ପାଇଁ ଘରେ ଏମିତି ଡିଫରେଣ୍ଟ ଟାଇପ୍ର ରେସିପି ଟ୍ରାଏ କରନ୍ତୁ ଆଉ ନିଜ ଛୁଆମାନଙ୍କୁ ବି ଖୁଆନ୍ତୁ, ସେମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ଦେଖିପାରୁଥିବେ, ଏଇଟା ପାସ୍ତାଟା ମଧ୍ୟ ପୁରା ମିକ୍ସ ହେଇଗଲା। ତା'ର କଲର୍ଟା ଆପଣମାନେ ଦେଖିପାରୁଥିବେ। ଛୋଟ ଛୁଆମାନଙ୍କୁ ଭେଜିଟେବଲ୍ସ ଯଦି ଆପଣ ଅଲଗା କେଉଁଥିରେ ପକାଇକି ଦିଅନ୍ତି, ସେମାନେ ଖାଇବାକୁ ପସନ୍ଦ କରନ୍ତିନି। ତ ଏମିତି ଆଇଟମ୍ ଗୁଡ଼ାକରେ ଆପଣ ବନେଇକି ତାଙ୍କୁ ଦେଇପାରିବେ। ଦେଖିପାରୁଥିବେ, ଏଇଟା ଏବେ କମ୍ପ୍ଲିଟ୍ ପ୍ରିପେୟାର ହେଇଗଲା। ଆଉ ବହୁତ ଟାଇମ୍ ମଧ୍ୟ ଏଇଟା ଲାଗେନି ତିଆରି ହେବା ପାଇଁ, ବହୁତ ଜଲ୍ଦି ହେଇଯାଏ। ଦେଖିପାରୁଥିବେ ଏଇଠି। ଆପଣମାନେ ବି ଆପଣମାନଙ୍କ ପିଲାମାନଙ୍କୁ ଦିଅନ୍ତୁ ଆଉ ଆପଣ ନିଜେ ମଧ୍ୟ ଖାଆନ୍ତୁ। ଆଉ ରେସିପିଟା କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣେଇବେ। ଯଦି ମୋ ଭିଡ଼ିଓଟା ଆଜିର ଭଲ ଲାଗିଲା ଆପଣମାନଙ୍କୁ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।